ହଁ ନିଶ୍ଚିତ ଭାବରେ ସେ ବାବଦରେ ଯାହା ନିଷ୍ପତ୍ତି ଅଛି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଦଳ ଠିକଣା ରାସ୍ତାରେ ଚାଲିଛି ଦଳ ସଶକ୍ତ ହୋଇଛି ଏବଂ ଆଗାମୀ ଦିନରେ ଦୁଇ ହଜାର ଚବିଶ ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହିଁ ଦଳ ଲଢ଼ିବ ସଂଗଠନ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବହୁ ଆଗରେ ବର୍ତ୍ତମାନ ଅଛି ଏବଂ ଆହୁରି ସଂଗଠନକୁ ସଶକ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସବୁ କଥାକୁ ଆମେ କରୁଛୁ ପ୍ରଥମ କଥା ଦ୍ୱିତୀୟ କଥା ହେଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଠି ନିଜର ଅକାମୀ ପଣିଆ ଯୋଗୁଁ ଓଡ଼ିଶା ପ୍ରଦେଶର ଗରିବ ଲୋକ ଆଜି ହାହୁତାସ ଭିତରେ ଅଛନ୍ତି ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କର ମାନେ ମାଆ ବାପା ନଥିଲା ଭଳି ଯେଉଁ ଅନାଥ ଶିଶୁ ଭଳିଆ ଓଡ଼ିଶା ପ୍ରଦେଶର ଗରିବ ଲୋକମାନେ ସେଇଭଳିଆ ଏକ ବ୍ୟବସ୍ଥା ଭିତରକୁ ଠେଲି ହୋଇଯାଉଛନ୍ତି ତେଣୁକରି ଇଏ ସବୁ କଥାକୁ আধাৰ কৰি নিশ্চিত ভাৱে ভাৰতীয় জনতা পাৰ্টি ইয়া বিৰুদ্ধেৰে ল' জাৰি ৰখি জাৰি ৰখিব আগামী দিনত আীব্ৰতৰ কৰিব আজি যেতিয়া প্ৰধানমন্ত্ৰী আৱাস যোজনা আৰম্ভ কৰি বিভিন্ন কেন্দ্ৰ চৰকাৰ যোজনাগুক লোকে পহঁচা কোনো তোমাৰ কাম হ'ল গুমস্তাৰ কাম তুমি সেই কথাটি যদি ঠিক ঢংগৰে নকৰিব তাৰ প্ৰতিফলন নিশ্চিত ভাৱে হ'ব এখন ভাৰতীয় জনতা পাৰ্টি ইয়া বিৰুদ্ধেৰে পূৰাপূৰি ভাৱে তীব্ৰ তীব্ৰতৰ ভাৱে ল' জাৰি ৰখিব আমি দুইদিন তলে কৈছোঁ

ଠିକଣା ରାସ୍ତାରେ ଚାଲିଛି ଦଳ ସଶକ୍ତ ହୋଇଛି ଏବଂ ଆଗାମୀ ଦିନରେ ଦୁଇ ହଜାର ଚବିଶ ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏହି ଦଳ ଲଢ଼ିବ